नमस्कार फोकस 7 को स्वागत करूछि मु गायत्री। बुलेटिन आरंभ करबा पूर्वरु नजर पकाइबा प्रथम हेडलाइन्स उपर। सुधुरिनी रास्तार अवस्था एबे भी चंपापदर हरटागडा घाटी रास्ता शोचनीय अवस्था रे। फोनी को पुरिलानी 1.5 वर्ष मिलेनी सहायता, ब्लॉक घेरिले ग्रामवासी। प्रेम विवाहर कुपरिणति, पत्नी को हत्या अभियोग रे गिरफ हेले स्वामी। राजधानी रे कोरोना अनायत, पुणी फेरिला कंटेनमेंट नियम हेला कड़ाकड़ी। पर्वत आरोहण को जाई चलीगला प्राण, सरकारी प्रतिश्रुति प्रतिश्रुति रे ही रहिगला। वर्तमान संपूर्ण खबर। आदिवासी अध्युषित अंचल विकास पाई सरकार कोटि कोटि टंका खर्च करुछंती, एजाए माटी ऊपर को उठि पारुनी रास्ता। किभली भावे सरकार विकास करुछंती ताहर एहा हेउछि एक नग्न चित्र। कोरापुट जिला बोरीगुमा ब्लॉकर उपांत अंचल चंपापदर हरडागुड़ा कहिले समस्ते जानते। उपांत आदिवासी अंचल विकास पाई सरकार विभिन्न योजना करुवा बेले उपांत अंचल विकास पाई गमनागमन निमन्ते विभिन्न योजना मान ग्रहण करुछन्ति। बोरीगुमा ब्लॉक सदर महकुमा ठारु पाखापाखि 40 किलोमीटर दूर रे एही उपांत अंचल। गमनागमन कहिले गोटे घाटी रास्ता जहाँ एबे मरण जंता पलटिछि। यही रास्तार नीतिदिनिया जातायत करती चंपापदर, मसीपदर, दंडाबाड़, हारडागुड़ा, भालुमहल, चंदाबेड़ा भली 10 खंड गाँव लोके। काठरकड़ा हाट उपर सीधा सड़क निर्भर करुवा लोकों दुखर कारण होगी खालकमा गोड़ी पथर बाहरी पड़ा रास्ता। दीर्घ वर्ष होब रास्तार मरामती हो नाटी रास्ताटी मरण चंता पलटि। 18 किलोमीटर रास्तार पिचु उड़ी जाई बड़ बड़ मेटाल बाहरी पड़ी गमनागमन जात्री ना असुविधार सम्मुखीन होपहंच इलाकार शिक्षा स्वास्थ्य परिवहन लाइफलाइन कहुवा यह रास्ता निर्माण पर अंचलवासी बारंबार दाबी करुवा बेले कहीं रास्ता निर्माण करा प्रश्न करवासी। ब्लक जीवर मेडिकल व्यवस्था कि हाट बजार जावाई भी आम 19 गाँ गोट पंचायत लोक बहुत हरियाणा हलक चाहते 2013-14 रे पिचु होता कदर्ज हो सब रास्ता खाई। आम जेकोसी गाँ को प्रथम यही गाँ देकर ये रास्ता देकर हिं जीव तेणु आम ये रास्ता यथाशीघ्र रिपेयर करने जो कंट्राक्टर आम काम नहीं किसी भी पदक्षेप नौना ये आम आज निश्चित भाव अंचल हिसाब से आम दाबी रखे तुरंत ये रास्ता रिपेयर करा जाउ। ग्राम्य उन्नयन विभाग यही रास्तार मरामती कार्य करने एत वर्ष पर भी कहीं दृष्टि देना ताड़ चिंतार कारण। एने आम ग्राम्य उन्नयन विभाग मुख्य जंत्री को पचार रास्ता प्रपोजाल पठा हो टेडर पर खूब शीघ्र रास्ता निर्माण कार्य आरंभ हो बोली कहते। यार 6-7 वर्ष तेज कम सारी घाट एरिया मेन्टेनान्स बेस मागुच आइनर किसी माइनर माइनर रिपेयर तो करस पूरा 18 किलोमीटर बाट रिन्यूअल कोड करने इम्प्रुवमेंट करने प्रपोजाल मगा हो पैसा आसवर चान्स बेस अच्छे आसिक इम्प्रुवमेंट हो। तेबे केबे एही रास्ता निर्माण हेबो एवं आदिवासी अंचल विकास रे सहायक हेबो ताहा देखिबा को बाकी रहिला। बोरीगुमारु मानस रंजन होतांक रिपोर्ट फोकस प्लस। फोनी को बर्षे 4 मास पूरी मात्र एजाए मिलनी क्षतिग्रस्त को सहायता। बात्यारे नष्ट हो जाइतिबा अनेक चाष जमी सह कच्चा घर पाई दौड़ी दौड़ी नयंत हेले ग्रामवासी हेले एजाए गुहारी सुनिबा को नाराज प्रशासन। दशरथपुर ब्लॉक बिरिपटा ग्राम पंचायत गत फनी बात्या प्रभाव बहुत क्षतिग्रस्त होता अनेक कच्चा घर भांगिबा सह बहु चाष जमी संपूर्ण भाव नष्ट हो जाइतिला। अंचलवासी एथिने बारंबार फनी सहायता पाई प्रशासन को गुहारी करि आसुथिले मध्य प्रशासन लोकों कथा को गुरुत्व नदे चुपचाप बसी रहिथिला। गतकाली दिन 10टा समय रे बिरिपटा ग्राम पंचायत शताधिक लोके ब्लॉक सामना रे विक्षोभ करिथिले। ब्लॉक रे जाजपुर जिलापाल एवं दशरथपुर वीडियो पहुंची पूजा सुजा करबा सह शीघ्र फनी सहायता प्रदान करबा को जिलापाल निर्भर प्रतिश्रुति देबारु पंचायतवासी धारणा प्रत्याहृत करिथिले। जाफरपुर बिरीपटा पालाटपुर तीन टाइम पंचायत छाड़ना आ समस्त पंचायत छाड़ी आईला मुझे 30 तारीख पर एवं 4 दिन है फोन करी तहसिलदार कहले आम सब ठीक ठाक अच्छे पैसा तुम अकाउंट में डिपोजिट अच्छी मुझे तहसिलदार को कहली आम नहीं आसो आम पासबुक जेरेक्स नहीं आसो कौन पैसा आम जाए गोटे पैसा छड़ा द्वितीय पैसा जाए ना घर भंगा जाए ना फनी पैसा जाए दुईटा महावादी बात्या गला
ଫେର କୋଭିଡ୍ 19 ପଡ଼ିଲା ପରେ ମଧ୍ୟ ଯେଉଁ କୃଷକମାନଙ୍କର କ୍ଷୟକ୍ଷତି ବାବଦରେ ସେ କୌଣସି କଥା ଚିନ୍ତା କରୁନାହାନ୍ତି କି ତାଙ୍କ ସାମୂହିକ କ୍ଷୟକ୍ଷତି ବାବଦରେ ସରକାରୀ ସାହାଯ୍ୟକୁ ପ୍ରଦାନ କରିବାକୁ ସେ ଅସକ୍ଷମ ହେଉଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସରକାର ଦାବି କରୁଥିବା ବେଳେ ସାଧାରଣ ଲୋକେ ଏହି ଯୋଜନାରେ କେତେ ଉପକୃତ ହୋଇପାରିଛନ୍ତି ତାହା ସାଧାରଣରେ ଚର୍ଚ୍ଚା। ଗୋଟେ ସପ୍ତାହ ଭିତରେ କେବଳ ବୁଲବୁଲ ପଇସା ଗଲା, ଯେଉଁ ଫନିର ସହାୟତା ଥିଲା, ଘର ଶହ ଶହ ସଂଖ୍ୟାର ଘର ଭାଙ୍ଗି ଯାଇଥିଲା, ଟାଇଚିନ୍ ନଷ୍ଟ ହୋଇଥିଲା, ସେଗୁଡ଼ା ଫନି ଭିତରେ ଯାଉଥିଲା, ଏପର୍ଯ୍ୟନ୍ତ କାହାରିକୁ କୌଣସି ଗୋଟେ ଆକାଉଣ୍ଟରୁ ପଇସା ଯାଇନି। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ। ପ୍ରେମ ବିବାହରେ ବିରହର ଛିଟା, ବିବାହର ଆଠ ବର୍ଷ ପରେ ସ୍ତ୍ରୀର ମୃତ୍ୟୁ, ସ୍ତ୍ରୀ ମୃତ୍ୟୁ ପରେ ବନ୍ଧା ହେଲେ ସ୍ୱାମୀ, ସ୍ୱାମୀ ବନ୍ଧା ହେବା ପରେ ଅଭିଯୋଗ ଅନୁଯାୟୀ ଅନ୍ଧାର କୋଠରୀରେ ଦିଅର ଉନ୍ନତ। ପ୍ରେମ ବିବାହର ଆଠ ବର୍ଷ ପରେ ଆଖି ବୁଝିଲେ ସ୍ତ୍ରୀ, ସ୍ତ୍ରୀର ମୃତ୍ୟୁ ପରେ ନିର୍ଯାତନା ଦେଇ ମାଡ଼ ମାରି ମାରିଦେଇଥିବା ଅଭିଯୋଗ ଆଣିଲେ ବାପ ଘର ଲୋକେ। ଏନେଇ ଝିଅର ବାପା ନୀଳଗିରି ଥାନାରେ ଅଭିଯୋଗ ପରେ ସ୍ୱାମୀ ଜେଲ୍ ଯାଇଥିଲେ, ପରେ ପରେ ପୁଣି ନଣନ୍ଦ ଓ ଦିଅର ଗଲେ ଜେଲ୍। ଅଭିଯୋଗ ଅନୁଯାୟୀ ନୀଳଗିରି ଥାନା ଅଧୀନ ସିଆଡ଼ିମାଲ ପଞ୍ଚାୟତର ସୀତାପତିପୁର ଗ୍ରାମର ଉମାକାନ୍ତ ବେହେରାଙ୍କ ଝିଅ ଆଠ ବର୍ଷ ପୂର୍ବେ ସେହି ଗ୍ରାମର ଚନ୍ଦନ ସିଂଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ବହୁବାର ଝଗଡ଼ା ହେବା ଯୋଗୁଁ ଗ୍ରାମବାସୀଙ୍କ ସହାୟତାରେ ବୁଝାମଣା ହୋଇଥିଲା, କିନ୍ତୁ ଗତ ମାସ 11 ତାରିଖ ସନ୍ଧ୍ୟାରେ ସୁଭଦ୍ରାଙ୍କୁ ଶାଶୁଘର ଲୋକେ ଗୁରୁତର ଭାବେ ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ବାପଘର ଲୋକ ମେଡିକାଲ ପହଞ୍ଚିବା ବେଳକୁ ଝିଅର ମୃତ୍ୟୁ ହୋଇଯାଇଛି। ଅଭିଯୁକ୍ତ ସ୍ୱାମୀ ଚନ୍ଦନ ସିଂ ତାଙ୍କ ଭଉଣୀ ଓ ଭାଇମାନେ ସୁଭଦ୍ରାଙ୍କୁ ପିଟି ମାରିଦେଇଥିବା ନୀଳଗିରି ଥାନାରେ ଅଭିଯୋଗ କରିଥିଲେ ଝିଅର ବାପା ଉମାକାନ୍ତ। ଏନେଇ ନୀଳଗିରି ପୋଲିସ ପକ୍ଷରୁ ମାମଲା ରୁଜୁ କରି ଅଭିଯୁକ୍ତ ଚନ୍ଦନ ସିଂଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଥିଲେ। ଘଟଣାର ତଦନ୍ତ କରି ନୀଳଗିରି ଆଇଆଇସି ମିନତି ବିଶ୍ୱାଳ ପୁଣି ମୃତକର ନଣନ୍ଦ ସୁକାନ୍ତି ସିଂ ଓ ଦିଅର ବାପୁନ ଓରଫ ସୁରେନ୍ଦ୍ର ସିଂଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଥିବାର ସୂଚନା ଦେଇଛନ୍ତି ଆଇଆଇସି ମିନତି ବିଶ୍ୱାଳ। ନୀଳଗିରିରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ। ରାଜଧାନୀରେ ବେକାବୁ କରୋନା, ଦୀର୍ଘ ଦିନ ପରେ କଟକଣା କୋହଳ ହେବା ପରେ ଅହେତୁକ ଭାବେ ବୃଦ୍ଧି ପାଇଛି ସଂକ୍ରମଣ। ସାରା ସହର ସମେତ ଆଇନର ମନ୍ଦିର କୋର୍ଟ ମଧ୍ୟକୁ ବି ପ୍ରବେଶ କରିଛି କରୋନା। ଏହାକୁ ଦୃଷ୍ଟିରେ ରଖି ଡିଏଲ୍ଏସ୍ଏକୁ କଣ୍ଟେନମେଣ୍ଟ ଘୋଷଣା କଲା ବିଏମ୍ସି। କରୋନାର ଅହେତୁକ ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଭୁବନେଶ୍ୱରରେ ପୁରୁଣା ଷ୍ଟ୍ରାଟେଜି, ପୁଣି ଥରେ ଫେରିଲା କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱରର କୋର୍ଟ ଅଞ୍ଚଳ ଡିଏଲ୍ଏସ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଘୋଷିତ କଲା ବିଏମ୍ସି। ଆଜି ରାଜଧାନୀକୁ ପୁଣି ଫେରିଛି କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱର କୋର୍ଟକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି, ବିଏମ୍ସି ନେଇଛି ଗୋଟେ ବଡ଼ ନିଷ୍ପତ୍ତି। କାଲି ର୍ୟାପିଡ୍ ଟେଷ୍ଟ କରାଯାଇଥିଲା କୋର୍ଟ ଭିତରେ, 100 ଜଣ କର୍ମଚାରୀଙ୍କ ମଧ୍ୟରୁ 22 ଜଣ କର୍ମଚାରୀ କରୋନା ପଜିଟିଭ୍ ବାହାରିଲା ପରେ ଏହିପରି ନିଷ୍ପତ୍ତି ନେଇଛି ବିଏମ୍ସି। କିନ୍ତୁ ଏ କଣ୍ଟେନମେଣ୍ଟ ଯେଉଁ ଥିଲା ପୂର୍ବଭଳି, ଏ ଟିକିଏ ସମ୍ପୂର୍ଣ୍ଣ ଭିନ୍ନ ରହିଛି ଏ କଣ୍ଟେନମେଣ୍ଟ, ଯାହାକି ରହିଛି ଏଇଟା 25 ତାରିଖ ଯାଙ୍କେ କଣ୍ଟେନମେଣ୍ଟ ଜୋନ୍ ରହିଛି, କଣ୍ଟେନମେଣ୍ଟ ଏରିଆ ଭାବେ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍କୁ ଯାତାୟତ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, ଜରୁରୀକାଳୀନ ସେବା ଓ ସାମଗ୍ରୀ ବିଏମ୍ସି ଯୋଗାଇ ଦେବ ବୋଲି ଘୋଷଣା କରିଛି। 19-25 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯାତାୟତ ବାରଣ କରାଯାଇଛି। ଜିଲ୍ଲା ଜଜ୍ଙ୍କ ନିଷ୍ପତ୍ତି କ୍ରମେ 100 ଜଣଙ୍କ କରୋନା ପରୀକ୍ଷଣ କରାଯାଇଥିଲା, ସେମାନଙ୍କ ମଧ୍ୟରୁ 22 ଜଣଙ୍କର ପଜିଟିଭ୍ ବାହାରିଥିଲା। 22 ଜଣ କରୋନା ପଜିଟିଭ୍ ବାହାରିବା ପରେ ବିଏମ୍ସି ଏହିପରି ପଦକ୍ଷେପ ନେଇଛି। ଏହି କଣ୍ଟେନମେଣ୍ଟ ଜୋନ୍ର ପୂର୍ବପରି ଲକ୍ଡାଉନ୍ ଓ ସଟ୍ଡାଉନ୍ କଟକଣା ରହିବ ନାହିଁ, କିନ୍ତୁ 25 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ରହିବ ବୋଲି ବିଏମ୍ସି ଅଧିକାରୀ ସୂଚନା ଦେଇଛନ୍ତି। ଯାତାୟତ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି, ଅତି ଆବଶ୍ୟକ ସାମଗ୍ରୀ ବିଏମ୍ସି ଯୋଗାଇବ ବୋଲି ଯାହା ଖବର ଦେଇଛି ବିଏମ୍ସି। ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି, କରୋନାର ପରିସ୍ଥିତି ଅଛି, ଯେଉଁଭଳି କରୋନା କାୟା ବିସ୍ତାର କରୁଛି, ଏହାକୁ ମଧ୍ୟ କୋର୍ଟକୁ ମଧ୍ୟ ଭୁବନେଶ୍ୱର କୋର୍ଟକୁ ମଧ୍ୟ ଛାଡ଼ି ନାହିଁ, କୋର୍ଟ ବି ମଧ୍ୟ ବାଦ ପଡ଼ିନାହିଁ। ଯାହା ବି ଆମେ ଦେଖୁଥିଲେ ସମ୍ପୂର୍ଣ୍ଣ ଭାବରେ କୋର୍ଟକୁ ବନ୍ଦ କରା, ସିଲ୍ କରା, ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ସ୍ମାରକ ରଞ୍ଜନ ସାମଲଙ୍କ ସହ ବିଦ୍ୟୁତା ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ୍। ପର୍ବତ ଆରୋହଣ କରିବାକୁ ଯାଇ ଚାଲିଗଲା ଜୀବନ, 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ପରିବାର ଆଖିରୁ ଶୁଖୁନି ଲୁହ। ଘଟଣା ସମୟରେ ମିଳିଥିବା ପ୍ରତିଶ୍ରୁତି ସବୁ ଏବେ ପାଣିର ଗାର ପାଲଟିଛି, ପୁଅକୁ ହରାଇବା ଦୁଃଖଠାରୁ ବଳିଗଲା ସରକାରଙ୍କ ଅବହେଳାର ଦୁର୍ଦ୍ଦଶା। ଅକ୍ଟୋବର 21 ହିମାଚଳ ପ୍ରଦେଶ ମନାଲି ପର୍ବତ ଆରୋହଣ ବେଳେ ଆଖି ବୁଝିଥିଲେ କଳାହାଣ୍ଡି ଜିଲ୍ଲା ନର୍ଲା ଓ କିସିଙ୍ଗା ସୀମାନ୍ତରେ ଥିବା
ଧରମାଳ ଗ୍ରାମର ଯୁବ ପର୍ବତରୋହୀ ଲାଲୁ ପ୍ରସାଦଙ୍କୁ ମୃତ୍ୟୁ ବେଳକୁ କ୍ରୀଡ଼ା ବିଭାଗରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଘଟଣାର 3 ବର୍ଷ ପରେ ବି ପ୍ରତିଶ୍ରୁତି ପୂରଣ କରିବା ତ ଦୂରର କଥା। ଲାଲୁଙ୍କ ମୃତ୍ୟୁ କେମିତି ହୋଇଥିଲା ତଦନ୍ତ କରୁନାହାନ୍ତି ପ୍ରଶାସନ। ଏପଟେ ବୁଢ଼ା ମା ବାପା ଲାଲୁଙ୍କ 2 କୁନିକୁନି ପିଲାଙ୍କୁ ଦେଖି ଆଖିରୁ ଲୁହ ଶୁଖୁନି। ଲାଲୁ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ଅକାଳ ବିୟୋଗରେ ବେସହାର ହୋଇ ପଡ଼ିଛନ୍ତି ସପରିବାର। ଦୁଃସାହସିକତା ପର୍ବତ ଆରୋହଣ କରି ରାଜ୍ୟକୁ ଟେକ ରଖିବାକୁ ଯାଇ ଜୀବନକୁ ବାଜି ଲଗାଇଥିବା ପୁଅକୁ ସରକାର ଭୁଲିଗଲେ ବୋଲି କହିଛନ୍ତି ତାଙ୍କ ବାପା ମା। ଆମେ ଦେବାରଟା ଆଜ୍ଞା ପିଢ଼ି ପୋଷ୍ଟରେ ପଠାଇଥିଲି ମୁଖ୍ୟମନ୍ତ୍ରୀକେ, କଲେକ୍ଟରକେ, କ୍ରୀଡ଼ା ମନ୍ତ୍ରୀକେ ଆଉ ଧର୍ମେନ୍ଦ୍ର ପ୍ରଧାନକେ ଆଜ୍ଞା। ମଝିରେ ଭେଟିଥିଲି ଆମ ପ୍ରଦୀପ୍ତ ନାୟକକେ, ବିରୋଧୀ ନେତା, ତାପରେ ଧର୍ମେନ୍ଦ୍ର ପ୍ରଧାନ ଆମର ବସନ୍ତ ପଣ୍ଡାକୁ ଭେଟିଥିଲି ଆଜ୍ଞା। ସେ ବୋଲିଥିଲେ ଟେଚୁ କରିଦେମି ସବୁ କର୍ମା ବୋଲିକରି ଭେନିମାନ୍ନା ବି ଡାକିଥିଲେ ଆଜ୍ଞା 2 ଲୋକ, ପ୍ରଦୀପ ନାୟକ ଆରୁ ଆମର ବସନ୍ତ ପଣ୍ଡା। ଆନ୍ତର୍ଜାତୀୟ ପର୍ବତରୋହୀ ଯୋଗବ୍ୟାସ ଭୋଇଙ୍କ ନେତୃତ୍ୱରେ 2015 ପଶ୍ଚିମବଙ୍ଗର ଉଚ୍ଚତମ ଶୃଙ୍ଗ ଶାରଦା ଗଫୁ 12,000 ଫୁଟ, ହିମାଚଳ ପ୍ରଦେଶର ମାଉଣ୍ଟ ଭରିଗୁ 15,000 ଫୁଟ, ଉତ୍ତରାଖଣ୍ଡ ଉତ୍ତରାକାଶୀର ଟାରୁଆ ଟଫ 13,500 ଫୁଟ ଚଢ଼ି ସଫଳ ହୋଇଥିବା ବେଳେ ମାଉଣ୍ଟ ରୁଦୁଗେରା 19,100 ଫୁଟ ଯାତ୍ରା ଆରମ୍ଭ କରି ସଫଳ ହୋଇଥିଲେ। ଶେଷରେ ହିମାଚଳ ପ୍ରଦେଶ ମନାଲିର ବ୍ୟାସକୋଟ ପର୍ବତକୁ ସଫଳ ଆରୋହଣ କରି ଅବରୋହଣ କଲାବେଳେ ଅଧଘଣ୍ଟା ରାସ୍ତା ଥାଇ ଭାରତର ସର୍ବକନିଷ୍ଠ ପର୍ବତ ରହି ଲାଲୁ ଭାରତମାତା କୋଳରେ ଚିରଦିନ ପାଇଁ ଶୋଇପଡ଼ିଲେ। ସେହିଦିନଠୁ ଲାଲୁଙ୍କ ବାପା ମା, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ଜିଲ୍ଲାପାଳ, ଏମ୍ପି ଓ ଏମ୍ଏଲ୍ଏଙ୍କୁ ଅବଗତ କରାଇଥିଲେ ମଧ୍ୟ ପ୍ରତିଶ୍ରୁତି ହୋଇ ରହିଯାଇଛି। ଏନେଇ ଆନ୍ତର୍ଜାତୀୟ ପର୍ବତ ରହି ଯୋଗବ୍ୟାସ ଭୋଇଙ୍କୁ ପଚାରିବାରୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦୀର୍ଘ ବର୍ଷ ବିତିଗଲାଣି, ପ୍ରଶାସନ ଅଣଦେଖା କରିଛନ୍ତି, ତେଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ କହିଛନ୍ତି। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଫୋକସ୍ 8 7 କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।